ତ ଜଣେ ସଙ୍ଗୀତ ସାର ଥିଲେ, ସିଏ ପଲେ ପିଲାଙ୍କୁ ବସିକି ଶିଖଉଥିଲେ ଗୀତ। ତ ଦିନେ ଯଦି ପଢ଼ଉ ପଢ଼ଉ ହଠାତ୍ ଗୀତ କ୍ଲାସରେ ସାର କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, କଭି କଭି ମେରେ ଦିଲ ମେ ଖୟାଲ। ନା ନା ନା, ମୁଁ ସେଇଟା ଗାଇବି, ଏଇନା ଯେଉଁ ମୁଡ଼ରେ ଅଛନ୍ତି ମୁଁ ସେଇଟା ଗାଇବି। ଯେତିକି ସ୍ଲୋ ଗୀତ ଚେୟାର ଫିଆର ଧରି କହିବେ ବହୁତ ଗାଉଛୁ। ନା ନା, ମୁଁ କହିଲି, ସାର କହିଲେ ଏଇ ଗୀତଟିକି ଯିଏ ଲେଖିଥିଲେ ତାଙ୍କ ନାଁ ହେଉଛି ଗୁଲଜାର। 50 ବର୍ଷ ତଳେ, ପୁଣି 50-60 ବର୍ଷ ତଳେ ପୁଣି ସେଇ ଗୁଲଜାର ଲେଖିଲେ ଚଲ ଛିଆଁ ଛିଆଁ ଛିଆଁ। ମାନେ ଓଡ଼ିଆ ସଙ୍ଗୀତ ଜଗତର ମାଇଲି ଖୁଣ୍ଡି ରଜା କହିଲେ ଲୋକ ଅକ୍ଷୟ ମହାନ୍ତିକି ବୁଝନ୍ତି। ସେ ତାଙ୍କ ସମୟରେ ଗୀତ କରିଥିଲେ, ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ, ହେପ ଗୁଣ ତମେ ଗଲା ପରେ ଅନେକ ଯାତନା ଏଠି। ପୁଣି ସେଇ ଅକ୍ଷୟ ମହାନ୍ତି ତାଙ୍କ ଶେଷ ସମୟରେ ଲେଖଲେ, ଭାଉଜ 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 ସବୁଦିନେ ତମେ ଭାଇ ପାଖେ ଅଛ, ଆମ ଆଡ଼େ ଥରେ ଆଉଜ। ରାମ ଆପଣ ଯେମିତି ହେଲେ ସେ ଛୁଆ ବି ସେମିତି ଦେଖ, କାହିଁକି କଥାଟା ବୁଝ, ଯିଏ ସେ ଗୀତ ଲେଖୁଥିଲେ ଆକୁ ଲେଖିଲେ କାହିଁକି? ଏଇଥିପାଇଁ ଯେ ଗୋଟେ କଳାକାର ଯୁଗ ଉପଯୋଗୀ ହବା ଦରକାର। ଯେପର୍ଯ୍ୟନ୍ତ ଯୁଗକୁ ନେଇକି ସେ କାମ କରୁଥିବ, ସେ ଚାଲିଥିବ, ଯେଉଁଦିନ ସେ କରିପାରିବନି ପଳେଇବ, ଆଉ ଜଣେ ନୂଆ ଆସିବ। ତେଣୁ ମୋ ପିଲା, ମୋ ପାଖରେ ଗୀତ ଶିଖୁଛ କିମ୍ବା ନାଚ ଶିଖୁଛ, କେବେ କେଉଁଠି ହାରିବ ନାହିଁ। ଯୋଉ ଗୀତ ପଢ଼ିଲେ ଗାଇବ, ଆଧୁନିକ ୟେସ୍, ଭଜନ ହଁ, ହିନ୍ଦୀ ଫିଲ୍ମ ହଁ, ରକ୍ ରେପ୍ ବ୍ରେକ୍ କ୍ରେକ୍ କ୍ଲାସିକାଲ ସବୁ ଗାଇବ। ଆଜିକାଲିଆ ପିଲା କୋଉ ଶୁଣିବା ପରିସ୍ଥିତି? ଗୋଟେ ବାଳୁଙ୍ଗା ଥିଲା, କାହିଁକି ଗୋଟେ ଚାରଣ ରାମ ଦାସ ଭଳିଆ ପ୍ରବଚନ ଦେଉଛନ୍ତି? କୋଉ ଗୀତ କହୁନାହାନ୍ତି, ଆମେ ଗାଇଦେବୁ। ମାଷ୍ଟର କହିଲା, କ'ଣ ମୁଁ ଯୋଉ ଗୀତ କହିଲେ ତମେ ଗାଇଦେବ? କାରଣ କହିଲେ, ହଁ। ମାଷ୍ଟରକୁ ଭାରି ଖାତ ବାଧିଲା ଆଉ, କହିଲା ଆଚ୍ଛା ପରୀକ୍ଷା କରିଦେବା ସ୍କେଲ ଜି ସାର୍ପ ମାଇନର। ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଇବି, ଆଗେ ଟିକେ ଶୁଣିଦିଅ। ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢ଼ିବା, ଟିକେଟ୍ କରିବା, ରେଳରେ ଚଢ଼ିବା, ଟିକେଟ୍ କରିବା, ଦେଖିବା ହାଉଡ଼ା ପୁଲ। ଥରେ ତାଳରେ ଗାଇଦବା, ନାଗି ନାଗିରି 1 2 3 4। ଆସ ଗୋ କଲିକତାକୁ ଯିବା, ଆସ ଗୋ ଗୀତ ଏଇଟା ଗାଇଦବ ସମସ୍ତେ କହିଲେ, ହଁ ସାର କହିଲେ, ନା ଏମିତି ନୁହଁ, ମୁଁ ଦେବି ମାନେ ପରୀକ୍ଷା ଏତେ ସହଜିଆ ଦେବି ନା, ତୁ ନା ତୁ ଠିଆ ଏଇ ଗୀତଟି ବାପା ତୁ ଗାଇବୁ, ଖାଲି ଆକାର ହସିକା କିଛି ଲାଗିବନି, ଖାଲି ଅକ୍ଷର ହସନ ମର କର ପଟଲ ଜର ପର କର ପର ଚର ମର ହିନ୍ଦୀ। ସେ ଗାଇଲା ସାର ଗାଇବି ଗା, ସେ ଗାଇଲା ହସ ବଢିଆ ଗାଉଛୁ, ବଢିଆ ଗାଉଛୁ ଛୁଆ, ଖାଲି ଗୁଟୁବା ଛାଡ଼ିଦେ କଫ କଟିଯିବ, ନଙ୍ଗା ଗାଇବୁ ଏ ପିଙ୍କିଟା, ତୁ ଏଇ ଗୀତଟି ମା ଗାଇବୁ, ସବୁ ଆକାର ସବୁ ଆଶା ନା ମାରେ କାର ପାଟାଲା ଗାର ପାରା ଚାରା ସବୁ ଆ। ସେ ଗାଇଲା ଆଶା ଇରା ମହାନ୍ତି, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ତୋ ପାଖରେ ଟିଉସନ୍ ହେଲେ କ'ଣ କଣ୍ଠ ପାଇଛୁ ତୁ? ହେ ରାହୁଲ ଯତ୍ନ ନାଗ ମିଲି, ହଁ ମିଲି, ଲୋକ ଖାଉଛୁ ଖଟା ଖଟା ସର ମନା କରୁଛି, ଗୀତ ପିଲା ଯଦି ଗୀତ ଶିଖୁଛ ଖଟା ଖାଇବନି, ଲୋ ବୟସ ନଷ୍ଟ ହବ, କାହିଁକି ଏମିତି ହଉଛ? ଲୋ ଖାଆନି ବାଇଆନି, ସେ ଟାଇମ ହଉ, ଲୋକ ତତେ ଯାଚିକି କହିବେ ଖଟା ଗା। ଏବେ ଗା ଏଇ ଗୀତ ଟିକେ ସବୁ ହସିକାର ପକେଇ ସବୁ ହି ଇସିନି ମିରି କିରି ପିଟିଲି କିରି ପିରି ଚିରି ସବୁ ଇ। ସେ କହିଲା ଇସିକି ବଟ ମାଉ ସମଳ ଦୌଡ଼ଉଛୁ, ଗୀତ କ୍ଲାସରେ ଦୌଡ଼ଉଛୁ, ଆଉ ଗୋଟେ ତକିଆ ଆଣିକି ଯିବ, ନନ୍ସେନ୍ସ ୟୁଜଲେସ୍ ସେନ୍ସଲେସ୍ ବ୍ୟାଖ୍ୟା। ଏଇ ଗୀତଟା ବାପା ତୁ ଗାଇବୁ ସବୁ ଏ କା ସବୁ ଏ ଏସେ ମେ ମେରେ କେରେ ପେଟେଲେ କେରେ ଫେରେ ଚେରେ ମେରେ ସବୁ ଏ। ସେ ଗାଇଲା ଏସେ ଏ ଏ ପେ କେତେ କେରେ ପେ ସେ କେ ଜେରେ ଜେରେ ପେ କେରେ ଜେରେ ପେ ଜେରେ ଜେରେ ପେ କେରେ ଜେରେ ପେ ଜେରେ ଜେରେ ପେ।
एउटा सादा उडा बोली पढेल आउ बापी तो कंठ कुमार बापी बढ़िया लगे तुम क्लास रे वन टोका बापा तत के डिफिकल्ट देबी तू गोटे काम कर एटा को ओई कार फुटी की गा ओई कई मई सई सगला ना सारे हबनी आकारी ई कार करले हे जीवो सर सब ओई ओई पाटी बंका हे जीवो सारे हबनी सर कहले हबनी कोन जंदा पिपुड़ी कर होची कहले हबनी चेष्टा कर से गाया ओई सई गई ओई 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 ओइला होबो नै बे इम्पॉसिबल इज वर्ड फाइंड इन द डिक्शनरी ऑफ फुल यूजलेस वर्तमान लास्ट रे ये कना गलो हां कोन सुचिस्मिता ना सर ए सुचिस्मिता क्या ए गीतटी की मातु ओकार पके की गाई दे सरगवा पळेला कौशल औ कौ सेला ना सर से तू पिलाटा तार पार्टी गला मोर होबो नै मु जियो पिलाटा चुप रे जियो पिलांगर पर हुए तम कंठटा भलो तम जियो पिलाकर गीत भलो होबो हुए गा ओकार पके की से गाईला औसौ हुबो निमाई हरिचंद मरीगला पर भूत तदीय नागिश लास्ट को कौन सुर हुए नंबर उचू।